4ଟା ରାତିରେ ଉଠିକି ଘର ଧୁଆ ପୋଛା କର ସରିଗଲାଣି। ମୋ ବୋହୁ ରାଣୀଙ୍କର ନିଦ ଭାଙ୍ଗୁନି। ତାର କଣ ବାର ଅଛି ନା ତୀର୍ଥ ଅଛି? କିଛି ନାହିଁ। କି ଘରର ଛୁଆ କିଏ ଜାଣି? କଣ କରିମି? ସୁନ୍ଦରୀ ବୋହୁ ତ ଆଣିଛି, ଯାହା ହବ ସିଏ। ଆଉ କହିବି କାହାକୁ? ନିଜ ଗୋଡରେ ତ ନିଜେ କୁରାଢି ମାରି ଦେଇଛି, କହିବା ପାଇଁ ବାଟ ରଖିଛି? କହିବି ପୁଅକୁ କହିଲା ବେଳକୁ କହୁଛି, ମୁଁ କଣ ନିଜେ ପସନ୍ଦ କରିକି ଆଣିଛି? ତତେ ତ ସୁନ୍ଦରୀ ବୋହୁ ଦରକାର ଥିଲା, ସୁନ୍ଦରୀ ବୋହୁ ଆଣିଲୁ, ଆଜି କହୁଛୁ ସଂସ୍କାର ଜାଣିନାହିଁ। କାହାକୁ କହିବି? ଭାଗ୍ୟକୁ ନିନ୍ଦିବା ଛଡା ଆଉ କିଛି କରିପାରିବିନି। ତୁ ତ ସଂସ୍କାରୀ ଦେଖେଇ ହଉଛୁ, ବାର ତୀର୍ଥର ଘରଟାରେ କଣ ପାଇଁ ରାଉ ରାଉ ହଉଛୁ? ତୋର ଦେଖେଇ ହଉଛି, ମତେ ସକାଳଟାରୁ ବାର କଥା ଶୁଣେଇ ଦଉଛି, ମୁଁ ସଂସ୍କାର ଶିଖିନି। ନା ନା, ମତେ କହିବୁ, ମତେ କହିବୁ ତୁ ମୁଁ ସଂସ୍କାର ଶିଖିନି। ଆଜି ନେଇକି ତୋ ବାପକୁ ଡାକି ତତେ ଯଦି ନ ଛାଡି ଦେଇଛି, ତାହେଲେ ତୁ ମତେ କହିବୁ ମୁଁ ସଂସ୍କାର ଶିଖିନି। ତୁ ସଂସ୍କାର ଶିଖିଛୁ, ତୁ ମତେ ଶିଖେଇବୁ ସଂସ୍କାର। ପାହୁ ନ ପାହୁ ତୁମର ଖାଲି ଝଗଡା ହଉ। କି ବେଳରେ ତମେ ଶାଶୁ ବୋହୂ ଦି ଜଣ ହେଇଥିଲା କେଜାଣି? ସବୁବେଳେ ତ ଝଗଡା ଲାଗି ମଲ। କେତେବେଳେ ଟିକେ ଘରେ ଶାନ୍ତି ନାହିଁ। ନା ବୋହୂ ଦ୍ଵାରା ଶାନ୍ତି, ନା ଶାଶୁ ଦ୍ଵାରା ଶାନ୍ତି, କାହା ଦ୍ଵାରା ତ ଶାନ୍ତି ନାହିଁ। ଇଚ୍ଛା ହଉଛି ଏ ଘର ଛାଡିକି ପଳାନ୍ତି। ମୋ ଝିଅ ହେଇକି ମୋ ମୁହଁରେ କଥା କହିବା ଶିଖିଲୁଣି? ତୁ କଣ ତୋ ଭାଉଜ ଭଳିଆ ବେସଂସ୍କାରୀ ହବୁ ନା କଣ? ସଂସ୍କାର ବୋଲି କିଛି ଜଣା ଅଛି ନା ନାଇଁ ତୋତେ? ସବୁବେଳେ ଶାଶୁ ବୋହୂ, ଶାଶୁ ବୋହୂ କଣ କହୁଛୁ? ମୁଁ ତୋର ଗୋଟେ ମା। ସାଧାରଣ ଜ୍ଞାନ ନାହିଁ? ଏଇ ପାଠ ଶିଖେଇଦେଲେ ତତେ, ଏଇ ପାଠ ପଢେଇଥିଲି, ଏଇ ଶିକ୍ଷା ଦୀକ୍ଷା ଦେଇଥିଲି ତତେ। ଆଉ ମୋ ଝଗଡାରେ ମୋର ବସିବାର ନାହିଁ। ତୁ ମତେ 500 ଟଙ୍କା ଦେଇଦେ, ମୁଁ ଯାଉଛି ମନ୍ଦିର ଯିବି, ପାଦୁକା ପାଇକି କଣ ଟିକେ ଖାଇ ଖୁଆ ଦେବି, ମେଳା ବୁଲି ବୁଲାକି ଆସିବି। ପଇସା 1000 ଟଙ୍କା ମତେ କାଢ। 1000 ଟଙ୍କା ଯଦି ନଦବୁ, 500 ଟଙ୍କା ଦେଇ ନେଇକି ଯିବି। ଅଧିକ ରାଉ ରାଉ ମାନେ ଶିଳି ପତାରେ ମୁଣ୍ଡକୁ ଛେଚିକି ଚଟଣି କରିଦେମି। ଆସୁ ତୋ ବାପ, ଆଜି ତୋ ବାପ ଆସୁ, ସବୁ କଥା, ତୋ ଗୁଣ, ତୋ ଗୁଣ ସବୁ ତୋ ବାପ ଆଗରେ ଗାଇବି। କଣ କହିଲୁ? ମତେ ଶିଳି ପତାରେ ଛେଚିକି ଚଟଣି କରିଦବୁ? ମୁଁ କଣ ତତେ ଆମ୍ବ ଭଳିଆ ଦେଖା ଯାଉଛି? ମତେ ଛେଚିକି ଚଟଣି କରିକି ଖାଇବୁ ଭାବୁଛୁ? ଚିହ୍ନି ନଉ ମତେ, ଆଖି ତାଡିକି ବାଟି କରିଦେମି, ନେଇକି ବାଟି ଖେଳିମି। କଣ ହେଇଛି? ସବୁବେଳେ ଘରେ ପଶୁ ପଶୁ ଝଗଡା ନାଗୁଛ, କଣ ହେଇଛି ତମର? ତମେ ଜାଣିଛ ନା ଗୋଟେ କଥା, ତମ ବୋହୂ, ତମ ଝିଅ ମତେ କେତେ କଥା କହୁଛି। ଜନ୍ମ କରିଥିଲି ଝିଅକୁ, ମତେ କେତେ କଥା କହୁଛି। ସିଏ ଶିଳପତାରେ ଛେଚିକି ଚଟଣି କରିକି ଖାଇଦବ। ତମ ବୋହୂ କହୁଛି ମୁଁ କାଳେ ସଂସ୍କାର ଜାଣି ନାହିଁ, ମୁଁ କାଳେ ଘରେ ରାଉ ରାଉ ହଉଛି, ମୁଁ କାଳି ବୁଢୀ। ଆଜି ଯଦି ସମାଧାନ କରିବୁ କର, ନହେଲେ ତତେ ଗରମ ପାଣି ଢାଳି ଦେବି ଆଣିକି ତୋ ମୁଣ୍ଡରେ। ଲୋ ବାବା ଲାଉ, ଏଇ ଝିଅ ଠାରୁ, ମୋ ବୋହୂ ଠାରୁ ମୋ ମାଇକିନା ତ ବେଶୀ ଡେଞ୍ଜର। ମତେ ଯାହା ଲାଗିଲାଣି, ଇଏ ପୁରା ମରନ୍ତୁ, ମୁଁ ଆଙ୍କର ସମାଧାନ କରିପାରିବିନି। ଇଏ ଯୋଉ ଭଳିଆ ରାଗିକି କହିଲାଣି ଗରମ ପାଣି ଢାଳିଦବ, ପଳୁଏ ମୁଁ ଏ ଘର ଛାଡ଼ିକି। ଏ ତମେ ତମର ଯିଏ ସମାଧାନ କରୁଛ କର, ମୁଁ ଆଉ ଏ ଘରକୁ ଆଉ ଆସିବାର ନାହିଁ, ତମ ଝଗଡ଼ାରେ ପଶିବାର ନାହିଁ, ମୁଁ ଚାଲିନି ଏଠୁ। ଏ ବାଡିଖିଆ ବଡ ବଗିଆ, ଆଉ ଯେମିତି ଏଠି ନ ଆସୁ। ଯଦି ଆସିବୁ, ତୋର ମୋର କଥାବାର୍ତ୍ତା କଲେ ମୁଁ ସମାଧାନ କରିପାରିବିନି। କୁଆଡେ ଆଇଥିଲୁ ରେ ବାଡିଖିଆ? ଯା ଏଠୁ ପଳା। ହେ ବୁଢୀ, ତୋର ଯାହାକୁ ଗାଳି ଦଉଛୁ ଗାଳି ଦେ। ତୁ ମତେ ପଇସା ଦେଲୁ, ମୁଁ ଯିବି ଯାତ୍ରା ବୁଲତେ। ପୁରା ରଙ୍ଗ ହଉଛି ସେତେବେଳୁ, ସମସ୍ତଙ୍କୁ ଗାଳି ଦଉଛି। ସମସ୍ତେ ବଡ ରୋଗରେ ମରିବେ, ତୁ ଛୋଟ ରୋଗରେ ମରିବୁ। ରହ। ହ୍ୟାଲୋ, ତତେ ମୁଁ ଚନ୍ଦମା କହିଥିଲି, ତୁ ମତେ ବୁଢୀ କହୁଛୁ? ଏଇ ଶିକ୍ଷା ପାଇଥିଲୁ ମୋ ଠାରୁ, ଶେଷରେ ତୁ ମୋରି ଉପରେ ଫଳିଲୁ। ଆପଣ ଆସିଲା ତ ଭେଣ୍ଡି, ପରକୁ କାଇଁ ଦୋଷ ଦେମି? ଭାଗ୍ୟକୁ ନିନ୍ଦୁଛି, ଘର ଛାଡିକି ମୁଁ ପଳାଉଛି, ତମେ ସବୁ ଏଠି ମର। ଏଇ ସମସ୍ତେ ଭାବୁଛ କି ମୁଁ ସତରେ ଘର ଛାଡିକି ପଳାଉଛି? ଘର ଛାଡିକି ଯାଉନି, ଯାଉଛି ଟିକେ ଜାଗର ମେଳା ବୁଲିକି ଆସେ, ତାପରେ ତମ ବିଚାର କରିମି। ଆସି ଯାଉଛି।